1:30 ବାଜିଲାଣି। ବହୁତ ଜୋର ଭୋକ ଲାଗିଲାଣି। ବାଡ଼ିଲ ଗଣ୍ଡେ ଖାଇଦବା। ତୁମେ ମୁହଁ ହାତ ଧୁଆ ଧୁଇ କର, ମୁଁ ବାଢୁଛି। ଆଜି କଣ ରୋଷେଇ କରିଛ? ଭାତ, ଡାଲମା, ଶାଗ ଆଉ ବାଇଗଣ ଭର୍ତ୍ତା। ସବୁ ସାଦା ଆଇଟମ। ଗୋଟେ କାମ କରୁନା, ଶୁଖୁଆ ଗୋଟେ ତାୱାରେ ଭାଜି ଦଉନା, ଖାଇବାଟା ପୁରା ଜମି ଯାଆନ୍ତା। କଣ କହିଲ? ଶୁଖୁଆ ଭାଜିବି? ଆଜି ପରା ଜନ୍ମାଷ୍ଟମୀ। ଆଜି ଜନ୍ମାଷ୍ଟମୀ କି? ମୁଁ ଭୁଲି ଯାଇଥିଲି ଆଉ। ତମେ ତ ସବୁବେଳେ ଟିଭିରେ ନ୍ୟୁଜ ଦେଖିଲ, ନହେଲେ ଖବର କାଗଜ ପଢିଲ। ଦୁନିଆ ଯାକର ଖବର ରଖୁଛ, ହେଲେ ତିଥି ବାର କିଛି ମନେ ରଖୁନ। ହଉ ହେଲା, ଏଥର ମନେ ରଖିବି। ଖାଇବା ବାଡ଼ିଲ। ଆଉ ଗୋଟେ କଥା ମନେ ରଖ, ଆଜି ସନ୍ଧ୍ୟା ବେଳେ ଯେମିତି ଆଉ କୋଉଠି ଠାକି ନ ଯାଅ। ଆମେ ଆଜି ସନ୍ଧ୍ୟାରେ ପୁଅକୁ ଧରି ରାଧାକୃଷ୍ଣ ମନ୍ଦିର ଯିବା। ଆଜି ପ୍ରଭୁ ଧରାବତରଣ କରିବେ। ସେଠି ଶିଶୁ ଗୋପାଳଙ୍କୁ ଝୁଲଣାରେ ଝୁଲେଇବା। ଆଜି ତାହେଲେ ମୁଁ ଘରେ ରହିଲି। କୁଆଡେ ଗଲେ ସିନା ଫେରିବାକୁ ମନେ ପଡିବନି। ଶୁଣ, ଆଜି ବଜାରରୁ ଫଳମୂଳ ଦିଟା ନେଇକି ଆସିବ। ଜମା ଦିଟା ତ? ହଉ ତାହେଲେ ମୁଁ ଛକରୁ ଗୋଟେ କଦଳୀ ଆଉ ଗୋଟେ ନଡ଼ିଆ ନେଇକି ପଳେଇ ଆଇ। ଆଉ କେଡେ ନିକୁଚିଆ ଲୋକଟା କି ହୋ? ମୁଁ କଥାରେ କହିଦେଲି ବୋଲି ତୁମେ ଗଣି ଗଣି ଦିଟା ଆଣିବ? ଆଜି ପରା ଜନ୍ମାଷ୍ଟମୀ। ସନ୍ଧ୍ୟା ବେଳେ ରାଧାକୃଷ୍ଣ ମନ୍ଦିରକୁ ଗୋପାଳଙ୍କ ଧରାବତରଣ ଦେଖିବାକୁ ଯିବି। ଭୋଗରାଗ ପୁଣି ନେବି ନା ନାଇଁ? ହଁ, ତମେ ଖାଲି ବର୍ଷ ସାରା ସେ ଉଷା ବ୍ରତ କରୁଥାଅ। ମୋର ଇଆଡେ ବଜେଟ ବିଗିଡି ଯାଉଛି। ତୁମେ ଆଗେ କୁହ ଫଳମୂଳ ଆଣିବ ନା ନାଇଁ, ନହେଲେ ମୁଁ ପେଟକୁ ଧରି ବାପ ଘରକୁ ଚାଲିଯିବି। ଓ, ତମେ ତ ମୋର ଦୁର୍ବଳତା ଏଟା ଜାଣି ଦେଇଛ ଆଉ। ଏକାଥରେ ଗଳାଟାକୁ ଧରି ଚାପି ଦଉଛ। ପେଟୁ ମୋ ଘରେ ଥାଉ, ଫଳମୂଳ ବାବଦରେ ଟଙ୍କା ସରିଲେ ସରୁ। ହେଲା କି ବା? ଜାଣିଛ ସାଙ୍ଗମାନେ, ଆଜି ସନ୍ଧ୍ୟାରେ ମୁଁ ବାପା ବୋଉଙ୍କ ସାଙ୍ଗରେ ରାଧାକୃଷ୍ଣ ମନ୍ଦିରକୁ ଜନ୍ମାଷ୍ଟମୀ ଓଷା ଦେଖିବାକୁ ଯାଉଛି। ସାଙ୍ଗମାନେ, ମୋ ମୁଣ୍ଡକୁ ଗୋଟେ ବଢିଆ ଆଇଡିଆଟେ ଜୁଟିଛି। କି ଆଇଡିଆ କିରେ? ଖୋଲିକି କହୁନୁ। ଆଜି ସିନା ସନ୍ଧ୍ୟାରେ ସମସ୍ତେ ଜନ୍ମାଷ୍ଟମୀ ପୂଜା ଦେଖିବାକୁ ଯିବେ, ହେଲେ କାଲି ସକାଳେ ପରା ନନ୍ଦ ଉତ୍ସବ। ମୁଁ ଭାବୁଛି କାଲି ଆମେ କୃଷ୍ଣ, ବଳରାମ, ରାଧା, ନନ୍ଦ, ଯଶୋଦା ବେଚ ହେଇ ଗାଁ ଭ୍ରମଣ କଲେ କେମିତି ହୁଅନ୍ତା? ବଢିଆ ହୁଅନ୍ତା। ହେଲେ ଆମ ମାନଙ୍କୁ ବେଶଭୂଷା କିଏ କରିବ? କାହିଁ ବିଜୁ ଜେଜେ କରିବେ। ତମେ କଣ ଜାଣିନ ବିଜୁ ଜେଜେ ବଢିଆ ମେକଅପ୍ ଆଉ ବେଛ କରନ୍ତି ବୋଲି? ତାହେଲେ ଆଉ ଭାବିବାର କଣ ଅଛି? କାଲି ସକାଳୁ ସକାଳୁ ଆମେ ବିଜୁ ଜେଜେଙ୍କ ଘରେ ପହଞ୍ଚିଯିବା। जय श्री कृष्ण, जय श्री कृष्ण। राधे कृष्ण, राधे कृष्ण। सुना झुलना रे झुलुची देखलो कन्हे, बाहु झुलना रे तार राधिका माई। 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 ए त कन्हे कान्हु संगे राई, एमिति बिच
ବିଚିତ୍ର ଲୀଳା ଜଗତରେ ନାହିଁ ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଜୟ ଶ୍ରୀକୃଷ୍ଣ, ରାଧେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ। ଚୁନା ସମସ୍ତେ ବିଜୁ ଜେଜେ ଠାକୁର ପୂଜା କରୁଛନ୍ତି। ସମସ୍ତେ ବେଚ ହବାକୁ ରେଡି ତ? ମୁଁ ତ ଭାଇ ନନ୍ଦ ରାଜା ହେବି। ମୋଟା ଦେହକୁ ରାଜା ବେଶ ବଢିଆ ମାନିବ। ନିଶ ଖାଲି ମୋଡି ପକେଇବି। ଆରେ ସେଇଥିପାଇଁ ପରା ମୁଁ ଆଗୁଆ ରଙ୍ଗବତୀକୁ ଡାକିକି ଆଣିଛି। ସେ ଯଶୋଦା ହବ। ମୁଁ ତ ରାଧିକା ରାଣୀ ହବାଟା ଥୟ। ମୁଁ କୃଷ୍ଣ ହେବି। ମତେ ବଢିଆ ମାନିବ। ତୋର ତ ଯୋଉ ମୁହଁ କିଏ କହୁଛୁ? କୃଷ୍ଣ ନା କୃଷ୍ଣ? ମତେ ତାରକାସୁର ଭଲ ମାନିବ। ମୋ ଗଢଣି ଭଲ। ମୁଁ କୃଷ୍ଣ ହେବି ନା। ଆଉ କଣ ନା ଗାଁଟା ଯାକ କହୁଛନ୍ତି ମୋ ମୁହଁଟା କାଳେ କୃଷ୍ଣଙ୍କ ସହିତ ମିଶୁଛି। ତମେ ମାନେ ମନେ ମନେ କୃଷ୍ଣ ହେଇଯିବ ଆଉ ନୁହଁ? ଓହୋ, ଆରେ ପିଲାମାନେ ତମେ ମାନେ ଆସିଗଲଣି। ହଉ ହଉ ଚାଲ ଆଗ ରାଧା କୃଷ୍ଣଙ୍କୁ ମୁଁ ସଜେଇ ଦେବି। ହଁ ବିଜୁ ଜେଜେ ଏପର୍ଯ୍ୟନ୍ତ କୃଷ୍ଣ କିଏ ହବ ନିଷ୍ପତ୍ତି ହେଇପାରୁନି। ମୁଁ ଆଉ ରଙ୍ଗପତି ନନ୍ଦ ଯଶୋଦା ହବୁ। ତେଣୁ ଆମକୁ ଆଗ ବେଶ କରିଦେଲ। ହଉ ତମେ ଦି ଜଣ ଭିତରକୁ ଚାଲ। ହଁ ତମେ ତିନି ଜଣ ତ ବାଦ କରୁଛ। ତାହେଲେ କୃଷ୍ଣ କିଏ ହବ? ମିଟୁ ତୁ କୃଷ୍ଣ ହଉନୁ? ମିଟୁ କୃଷ୍ଣ ହେଲେ ମୁହଁଟା ମୂଷା ଭଳିଆ ଦିଶିବ। ଆଉ କେହି ବେଶୀ ଯୁକ୍ତି କରନି। କୃଷ୍ଣ ମୁଁ ହେବି। ସେ ଶିଖଚାଲିଆ କଥା ଆଉ କହନି ହେଲା। କୃଷ୍ଣ ମୁଁ ହେବି। ତମେ ଦି ଜଣ ବେଶୀ ଚାଲାକି ଦେଖେଇବନି ହେଲା। ଦରକାର ପଡ଼ିଲେ ମୁଁ ଜବରଦସ୍ତି କୃଷ୍ଣ ହେବି ହେଲା। କଣ କହିଲୁ? ଜବରଦସ୍ତି କୃଷ୍ଣ ହବୁ? ଦେଖିବ ନା ଦେଖିବୁ ଦେଖିବୁ। ଦେଖା ଦେଖା ଦେଖା। ଛାଡ଼ିବୁନି ତତେ। ଆଜି ଛାଡ଼ିବୁନି। ଦେଖିବ ଏବେ ପାହାରେ ପାହାରେ ଦେବି। ଅରେ ମୁଁ ଯାଇକି ପେଟୁ ଆଉ ରଙ୍ଗବତୀକୁ ନନ୍ଦ ଯଶୋଦା ବେଶ କରି ଆସିଲିଣି। ହେଲେ ତମ ମାନଙ୍କ ଭିତରୁ କୃଷ୍ଣ କିଏ ହବ ନିଷ୍ପତ୍ତି ନେଇ ପାରୁନ? ବରଂ ମାରପିଟ ଝଗଡା ଚଲେଇଛ। ଚେଚେ ତମେ କୁହ କୃଷ୍ଣ କାହାକୁ ମାନିବ? ହଁ ଏଇ ପିଲାକୁ କୃଷ୍ଣ ବେଶ ପୁରାପୁରି ମାନିବ। ଅବିକଳ କୃଷ୍ଣଙ୍କର ଭାବ ଭଙ୍ଗୀ ଆଉ। ତୁମ ନାଁ କଣ? ମୋ ନାଁ କହ୍ନେଇ। ତୁମ ଗାଁ ପରିଡ଼ା ବାବୁ ମୋ ମାମୁଁ। ମୁଁ ତୁମ ଗାଁକୁ ବୁଲିବାକୁ ଆସିଛି। ମତେ ତମେ ମାନେ ସାଙ୍ଗ କରିବ ନା? ହଉ ତାହେଲେ ଆଉ ଡେରି କରିବାନି। ଚାଲ ସମସ୍ତେ ଘର ଭିତରେ ସମସ୍ତଙ୍କୁ ବେଶ କରିଦେବି। କହ୍ନେଇ ହିଁ କୃଷ୍ଣ ହବ। ସମସ୍ତେ ଏଥର ରାଜି ତ? ମିଟୁ ତୁ ବଳରାମ ହବୁ। ମୁଙ୍ଗୁରା ଟୁଙ୍ଗୁରା ତମେ ଦୁହେଁ ସୁଦାମା ସୁବଳ ହବ। ଆଉ ହଗୁରା ତୁ ବାବାଜୀ ହବୁ। ମୋ ନନ୍ଦ କୋଳେ ଗୋବିନ୍ଦ। ମୋ ନନ୍ଦ କୋଳେ ଗୋବିନ୍ଦ। ନନ୍ଦ ଘରେ ଆଜି କେଡ଼େ ଆନନ୍ଦ। ନନ୍ଦ ଘରେ ଆଜି କେଡ଼େ ଆନନ୍ଦ। ମୋ ନନ୍ଦ କୋଳେ ଗୋବିନ୍ଦ। ବ୍ରଜପୁରେ ଆଜି କେଡ଼େ ଆନନ୍ଦ। ବ୍ରଜପୁରେ ଆଜି କେଡ଼େ ଆନନ୍ଦ। ଯଶୋଦା କୋଳେ ବାଳ ଗୋପାଳ। ନନ୍ଦ ଘରେ ଆଜି କେଡ଼େ ଚଳ। ଯଶୋଦା କୋଳେ ବାଳ ଗୋପାଳ। ନନ୍ଦ ଘରେ ଆଜି କେଡ଼େ ଚଳ। ମୋ ନନ୍ଦ କୋଳେ ଗୋବିନ୍ଦ। ନନ୍ଦ ଘରେ ଆଜି କେଡ଼େ ଆନନ୍ଦ। ଜୟ ରାଧେ କୃଷ୍ଣ। ଜୟ ରାଧେ କୃଷ୍ଣ। ଆପଣ ମାନେ ସମସ୍ତେ ଏଇଠି ବସନ୍ତୁ। ମୁଁ ଗୋପାଳଙ୍କ ଲାଗି
ଲହୁଣୀ ଓ ଆପଣମାନଙ୍କ ନିମନ୍ତେ ଦହି ସରବତ ଆଣୁଛି। आहा मो नंद कोळे गोविंद आहा मो नंद कोळे गोविंद नंद घरे आजी केडे आनंद नंद घरे आजी केडे आनंद। मते बहुत जोरे झाड़ा लगलानी मौसी मो बागो मिठा रखी तो मु झाड़ा फेरी असला पर खाइबी। ए कोया पत्र केरी केरी का बाबाजी धाइले छेरी छेरी का। आहा मो नंद कोळे गोविंद आहा मो नंद कोळे गोविंद नंद घरे आजी केडे आनंद नंद घरे आजी केडे आनंद। अरे भाई माने देखो देखो आस्थान रे केवल राधा को मूर्ति अछि हेले कृष्ण को मूर्ति कुआडे उभान हे जाईची। ए नील माधव एबे कौन हेबो आमे तो गरीब गुरुबा नुक रक्षा कर हे अलेख। अरे केही दुर्बृत्त आउ कृष्ण का मूर्ति चोरेई नहीं नाहंती ता। मु तो सखाळे पूजा करिथिली मूर्ति थिला चोर जदी नेई थांता राती रे नेई थांता ना आउ। मते लागुची एइटा गोपाळर गोटे लीला हेइथिबो से परा नाटुआ कान्हू नाट लगैबारे ताकू किए बळी जीव। मु गोटे उपाय कहूची सुन मु सुमधुर स्वर रे बंसी बजाउची तमे माने आखि बुझी राधे कृष्ण भजी चाल देखिब भक्तंक आकुल विनती रे से निश्चय फेरी आसीबे। राधे कृष्ण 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 राधे कृष्ण। अरे कन्हई कुआडे गला पिचु चेचे कन्हई परा आस्थान रे। अरे कला कन्हई आमरी गाँ को आसी आमरी सांगरे नाची गाई नाट लगई चली गलु रे। सेई कथा परा प्रथमे कहिला मु परिडा बाबू को भणजा हेले आम गाँ रे परिडा बाबू केई नाहांती तापरे केडे सुंदर बंसी बजेला। अरे कला गोविंद तो कुट तते जणा रे। जय राधे कृष्ण जय राधे कृष्ण। नमस्कार दर्शक बंधु आपण माने आम मितु पितु कॉमेडी को एते पसंद करथबालु आपण माननको अच्छे धन्यवाद। हेले मोर गोटे अभियोग अछि आपण माने सिना आम वीडियो गुडी को पसंद करचंती हेले चैनल को सही मात्रा रे सब्सक्राइब करू नाहंती। हाँ मु भी एक कथाटा कहबाकू चाहूଥିଲି आउ गोटे कथा आपण माने वीडियो गुडी को अधिकरू अधिक आपण माननको बंधु माननको शेयर करंतु आम वीडियो विषय रे उचित मतामत मान दियंतु जहा फल रे आमे दोष त्रुटि को सुधारी आपण मानकर आहुरी मनोरंजन करि परिबु। आउ देरी करंतुनी चैनल को अधिकरू अधिक सब्सक्राइब करंतु।